শিশু নিখোঁজ ঘটনা বর্তমান সারা রাজ্যের চাঞ্চল্য সৃষ্টি করে গজপতি জেলার পুণ জনে শিশু নিখোজ হয়ে থানায় অভিযোগ হয়েছে মোহনা থানা লবার সিং পঞ্চায়েত পাঁচ ঘাই সা জনে এগার বর্ষ না বাড়ক শিশু নিখোঁজ হয়ে থানার অভিযোগ করেছেন মা ফাবিনা লিমা ଗତ ମଙ୍ଗଳବାର ଦିନ ଫାବିନା ନିଜ ଏଗାର ବର୍ଷର ଶିଶୁପୁତ୍ର ଅପୂର୍ବ ଲିମାକୁ ଘରେ ଛାଡ଼ି ମକା ଭାଙ୍ଗିବା କାମ କରିବାକୁ ଧାଡ଼ିଆମ୍ବ ଗ୍ରାମକୁ ଯାଇଥିଲେ କିନ୍ତୁ ଫାବିନା ଶୁକ୍ରବାର ଦିନ ଘରକୁ ଫେରିବା ବେଳେ ପୁଅ ଅପୂର୍ବକୁ ପାଇନଥିଲେ ନିଜେ ଗାଁ ସାହି ପଡ଼ୋଶୀ ପରିବାର ସମ୍ପର୍କୀୟଙ୍କ ଘରକୁ ଯାଇ ପଚରା ଉଚୁରା କରି ଖୋଜାଖୋଜି କରିବା ପରେ ନିଜ ପୁଅକୁ ନ ପାଇ ହତାଶ ହୋଇପଡ଼ିଥିଲେ ତେବେ ଶନିବାର ସନ୍ଧ୍ୟାରେ ଫାବିନା ମୋହନା ଥାନାକୁ ଆସି ଶିଶୁପୁତ୍ରକୁ କେହି ଅପହରଣ କରି ନେଇଥାଇପାରେ ବୋଲି ସନ୍ଦେହ କରି ଅଭିଯୋଗ କରିଛନ୍ତି ଅପରପକ୍ଷେ ଥାନାରେ ଅଭିଯୋଗକୁ ଗ୍ରହଣ କରି ମୋହନା ପୋଲିସ ତତ୍ପରତା ଦେଖାଇ ପାଞ୍ଚ ଆମ୍ବସ୍ଥିତ ଘାଇ ସାହିକୁ ଯାଇ ତଦନ୍ତ ଆରମ୍ଭ କରିଛି ଖୁବ୍ ଶୀଘ୍ର ଶିଶୁର ସନ୍ଧାନ ମିଳିବ ବୋଲି ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ ସୁଜିତ ନାୟକ